ସାଙ୍ଗେ ସାଙ୍ଗେ ଘରେ ଘରେ ତ ମାରିଦେବ ଘରେ ଆଇଲା ବାଳି ଭିତରୁ କିଏ ବାଳି ଆଉ କିଏ ସୁଗ୍ରୀବ ମୁଁ ଚିହ୍ନି ପାରି ନଥିଲି ମିତ୍ର। ଯଦି ବାଳିଙ୍କ ବଦଳରେ ତୁମ ଦେହରେ ସର ଲାଗିଥାନ୍ତା ତାହେଲେ ଜାଣ ମିତ୍ର ଏ ରାମଚନ୍ଦ୍ରଙ୍କୁ ଦୁନିଆ କଣ କହିଥାନ୍ତା? ଏ ରାମଚନ୍ଦ୍ରଙ୍କୁ ଦୁନିଆ କହିଥାନ୍ତା ମିତ୍ର ଦୋହି ବୋଲି। ଦେଉଛି ତୁମକୁ ବିଜୟର ବାଣ। ଏହି ବାର ଯୁଦ୍ଧରେ ହୋଇବ ତୁମର ନିଶ୍ଚୟ ବିଜୟ। ପିନ୍ଧାଇ ଦେଉଛି ତୁମକୁ ବିଜୟର ବାଣ। ଯାଅ ମିତ୍ର, ଏହି ବାର ଯୁଦ୍ଧରେ ହୋଇବ ତୁମର ବିଜୟ। ଯାଅ। মানস পশ্চে সাত সিংহ বড় হিরণ্যভঙ্গে এক প্রসন্ন বলি ଆଉ ତୋର ରକ୍ଷା ନାହିଁ ରାଜପ୍ରସାଦରୁ। ଆଉ ତୋର ରକ୍ଷା ନାହିଁ ରାଜପ୍ରସାଦରୁ। ନିଶ୍ଚୟ ତୋତେ କରିବି ବିନାଶ। ତୁମେ ଯାଅ ମିତ୍ର ପର ଦେଉଛି ତୁମକୁ ବଚନ। ଏହି ବାର ଯୁଦ୍ଧରେ ନିଶ୍ଚୟ ହୋଇବ ତୁମର ବିଜୟ। ହଁ ହଁ ନିଶ୍ଚୟ ହୋଇବ ତୁମର ବିଜୟ।